ଏ ଦେଖନ୍ତୁ ଲୋକମାନଙ୍କର କେମିତି ପାଚଳାମି ବୁଦ୍ଧି। ହାତୀକୁ ମଝିରେ ରଖିଦେଇକି ଏମାନେ ସମସ୍ତେ ଘେରେଇ ଯାଇଛନ୍ତି, ଯେମିତି ଜାଣିବେ ଧରି ପକାଇବେ ତାଙ୍କ ପିଠିରେ ନେଇକି, ଧରିକି ସେମାନେ ଘରକୁ ନେଇଯିବେ। ଏମିତି ଜୀବନ ବିପଦକୁ ଠେଲୁଛନ୍ତି କ'ଣ ପାଇଁ? ନିଜ ଜୀବନକୁ ବିପଦରେ ପକାଇ ତାକୁ ହଇରାଣ କରିବାଟା କ'ଣ ଠିକ୍? କେତେବେଳେ କ'ଣ ହେବ କହିହେବ ନାହିଁ। ଆପଣମାନଙ୍କ କାହାରି ସେତିକି ଭିତରୁ କାହାର ଜୀବନ ବି ଯାଇପାରେ। ତେଣୁ ଆପଣମାନେ ହାତୀକୁ ତା ବାଟରେ ଯିବାକୁ ଦିଅନ୍ତୁ। ଆପଣମାନେ ଏତେ ଉଚ୍ଛନ୍ନ ହେଉଛନ୍ତି ହାତୀ ଦେଖିବା ପାଇଁ, ହାତୀର ଆଗ ପଛ ପଶି ଯାଉଛନ୍ତି। ସେ ଆପଣଙ୍କୁ ଛୁଇଁଲେ ମରିବେ, ସେତିକିରେ ପୁଣି ଆପଣଙ୍କ ଜୀବନକୁ ଭୟ ନାହିଁ ନା? ଆପଣ ଏକ ବୀର ଦେଖାଇ ହେଉଛନ୍ତି। ବୀର ଦେଖାଇବା ହାତୀ ପାଖରେ କିଛି କାମ ନୁହଁ। ତେଣୁ ଆପଣମାନେ ହାତୀ ପାଖରୁ ଦୂରରେ ରୁହନ୍ତୁ। ହାତୀକୁ ତା ପାଖରୁ ତା ରାସ୍ତାରେ ଯିବାକୁ ଦିଅନ୍ତୁ। ଆପଣମାନେ ହାତୀକୁ ଏମିତି ଖେଦୁଛନ୍ତି ଯେମିତି ବଳଦ କି ମେଣ୍ଢା। ଦେଖୁଛନ୍ତି, ଟିକେ ବୁଲିବ ସିଏ ଖେଦିବ, ଆପଣମାନେ ଦୌଡ଼ି ପାରିବେନି, ସିଏ ଚାରି ଗୋଡ଼ରେ ଦୌଡ଼ିବ। ତାପରେ ଆପଣଙ୍କ ଜୀବନ ପଳେଇବ, ବାହାଦୁରୀ ନିଶା ଛାଡ଼ିଯିବ। ଦେଖୁଛନ୍ତି କେମିତି ହେଉଛନ୍ତି? ଥରେ ଯଦି ରାଗିଲେ ଆପଣଙ୍କ ଜୀବନ ବିପଦରେ ଟାଙ୍ଗିଦେବ ଗଛ ଉପରେ ଏକାଥରେ। ଏମିତି ଏମିତି କରିବାଟା କ'ଣ ଠିକ୍? ଜୀବନକୁ ବାଜି ଲଗେଇକି ପୁଣି ଭିଡ଼ିଓ କରିବାରେ ଲାଗୁଛ। ଆପଣମାନେ ଦେଖି ଚାହିଁକିରି ସେସବୁ ଜିନିଷ କରନ୍ତୁ, ନିଜ ଜୀବନକୁ ସୁରକ୍ଷାରେ ରଖନ୍ତୁ। ତେଣୁ ସାବଧାନରେ ରୁହନ୍ତୁ, ନିଜ ଘର ପରିବାର ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ଯୁବକ, ରୋଜଗାରକ୍ଷମ ଯୁବକ, ଗୋଟେ ପରିବାରର ପିଲା ତୁମେ। ତେଣୁକରି ତୁମକୁ ଜୀବନ ଚାଲିଗଲେ ଏଇନା ବାପା ମା' ମାନେ ହଇରାଣ ହେବେ, ନିଜ ସ୍ତ୍ରୀ ଅସୁବିଧାରେ ପଡ଼ିବ। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ହାତୀକୁ ତା ବାଟରେ ଯିବାକୁ ଦିଅନ୍ତୁ। ହାତୀ ଆରାମସେ ଚାଲିଯିବ। ଦେଖୁଛନ୍ତି ନା, ସେ କ'ଣ କିଛି କ୍ଷତି କରୁଛି ଆପଣମାନଙ୍କୁ? ରାସ୍ତାରେ ଯାଉଛି, କ'ଣ ଦୁଇଟା ଖାଉଛି।